ଓୟୁଏଟି କଲେଜ ସାମ୍ନାରେ ଫରେଷ୍ଟ୍ରି ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ତେବେ ଫରେଷ୍ଟ୍ରିରେ ପାଠ ପଢୁଥିବା ବେଳେ ଚାକିରି କ୍ଷେତ୍ରରେ କୌଣସି ସୁବିଧା ସୁଯୋଗ ନ ମିଳୁନଥିଲା, ତେବେ ଯାହାକୁ ନେଇ ଓୟୁଏଟିରେ ପାଠ ପଢୁଥିବା ଫରେଷ୍ଟ୍ରି ବିଭାଗର ଛାତ୍ରଛାତ୍ରୀମାନେ କଲେଜର ମୁଖ୍ୟ ଫାଟକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଲକ୍ଡାଉନ୍ ସମୟରେ ଏହି ଛାତ୍ରଛାତ୍ରୀମାନେ ପାଠକୁ ବୃତ୍ତିଗତ ପାଠପଢ଼ା ବୋଲି ପୂର୍ବ ମୁଖ୍ୟ ଶାସନ ସଚିବ ଘୋଷଣା କରିଥିବା ବେଳେ ଆଜି ପର୍ଯ୍ୟନ୍ତ ଚାକିରିରେ କୌଣସି ସୁଯୋଗ ମିଳୁନାହିଁ। ଅନ୍ୟ ରାଜ୍ୟମାନଙ୍କରେ ଜଙ୍ଗଲ ବିଭାଗର ବିଭିନ୍ନ ଚାକିରିରେ ଏହି ଛାତ୍ରଛାତ୍ରୀମାନଙ୍କୁ ସୁଯୋଗ ମିଳୁଥିବା ବେଳେ ଓଡ଼ିଶାରେ କାହିଁକି ସରକାର ଏ କଥାକୁ ଗୁରୁତ୍ୱ ଦେଉନାହାନ୍ତି, ତାକୁ ନେଇ ପ୍ରଶ୍ନ କରିଛନ୍ତି ଧାରଣାରତ ଛାତ୍ରଛାତ୍ରୀ।